ପ୍ରେଜ୍ ଦ ଲର୍ଡ। ସମସ୍ତ ଶ୍ରଦ୍ଧାଳୁଙ୍କୁ ୱାର୍ଡ ବଚନ ଚ୍ୟାନେଲର ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ତେବେ ଆଜି ଆମେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 19 ନମ୍ବର ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 19। ତତ୍ପରେ ସନ୍ଧ୍ୟା ଓ ସକାଳ ହୋଇ ଚତୁର୍ଥ ଦିବସ ହେଲା। ତେବେ ତତ୍ପରେ କହିଲେ ତାହା ପରେ ବା ତୃତୀୟ ଦିନର ଅବସାନ ପରେ ବା ତୃତୀୟ ଦିନ ସରିବା ପରେ ସନ୍ଧ୍ୟା ଓ ସକାଳ ହୋଇ, ଯେହେତୁ ରାତି ଏବଂ ଦିନର ସୃଷ୍ଟି ହୋଇଯାଇଥିଲା, ତେଣୁ ସନ୍ଧ୍ୟା ଓ ସକାଳର ମଧ୍ୟ ସୃଷ୍ଟି ହୋଇ ଯାଇଥିଲା, ଯାହାକି ଆମେ ସନ୍ଧ୍ୟା ଭାବରେ ଦିନ 5ଟାକୁ ନିଅନ୍ତି ଏବଂ ସକାଳ ସମୟ 6ଟାକୁ ନେଇଥାନ୍ତି। ତାହା ହୋଇ ଚତୁର୍ଥ ଦିବସ ହେଲା। ତେବେ ପୃଥିବୀ 3 ଦିନରେ ଅନେକ କିଛି ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇ ଚତୁର୍ଥ ଦିନରେ ପ୍ରବେଶ ହୋଇଅଛି। ତେବେ ଏଠାରେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 19 ନମ୍ବର ପଦଟି ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।